ଆଜି ପବିତ୍ର ଜନ୍ମାଷ୍ଟମୀ ଉତ୍ସବକୁ ନେଇ ବଲାଙ୍ଗୀର ଜିଲ୍ଲା ସଇଁତଳା ଶାନ୍ତିଦେବୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପରିସରରେ ନିଆରା ଢଙ୍ଗରେ ପାଳନ ହେବାର ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ କୁନି କୁନି ଛାତ୍ରଛାତ୍ରୀମାନେ ଶ୍ରୀକୃଷ୍ଣ ଓ ରାଧାଙ୍କ ବେଶରେ ସ୍କୁଲକୁ ଆସି ଶ୍ରୀକୃଷ୍ଣଙ୍କର ଲୀଳା ବିଷୟରେ ବର୍ଣ୍ଣନା କରିବା ସହ ଦହିହାଣ୍ଡି ଭାଙ୍ଗି ନୃତ୍ୟ ପରିବେଷଣ କରି ଜନ୍ମାଷ୍ଟମୀ ପାଳନ କରିଥିଲେ। ଏହି ଉତ୍ସବ ବିଦ୍ୟାଳୟର ଅଧ୍ୟକ୍ଷା ସୁଜତା ବାରିକଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଏଥିରେ ସ୍କୁଲର ପ୍ରତିଷ୍ଠାତା କାନ୍ତା ଦେବୀ ଅଗ୍ରୱାଲ ଓ ନିର୍ଦ୍ଦେଶକ ନିଶା ଅଗ୍ରୱାଲ ଯୋଗଦାନ କରି କୁନି କୁନି ଶ୍ରୀକୃଷ୍ଣ ତଥା ରାଧାମାନଙ୍କ ଲୀଳାକୁ ଉପଭୋଗ କରି ନିଜକୁ ଗର୍ବିତ ମନେ କରିବା ସହ ବିଦ୍ୟାଳୟର ଶିକ୍ଷୟିତ୍ରୀମାନଙ୍କର ଭୂମିକାକୁ ପ୍ରଶଂସା କରିଥିଲେ। ପଞ୍ଚମ ବର୍ଷ ଆଉ ପଞ୍ଚମ ବର୍ଷରେ ଆମର ସେଲିବ୍ରେସନ୍ ତ ବହୁତ ଖୁସି ଲାଗୁଛି, କାରଣ ପ୍ରତିବର୍ଷ ଆମେ କରିଥାଉ। ଆଉ ଜନ୍ମାଷ୍ଟମୀ ଦିନ ଛୁଆମାନେ କୃଷ୍ଣ ଏବଂ ରାଧା ବେଶରେ ଆସିଥାନ୍ତି। ଆମର ଇନେ ଗୋଟେ ସୁନ୍ଦର ମଟକି ଫୁଡ଼ ଆୟୋଜନ ହୋଇଥାଏ, କେକ୍ କଟିଂ ହୋଇଥାଏ, ସୁନ୍ଦର ଡ୍ୟାନ୍ସ କରନ୍ତି ଛୁଆମାନେ, ଟିକେ ଟିକେ ଲର୍ଡ କ୍ରିଷ୍ଣାଙ୍କ ବିଷୟରେ କିଛି କିଛି ଏକ୍ସପ୍ଲେନ୍ ମଧ୍ୟ କରନ୍ତି। ତ ଏଇଟା ଆମର ଲାଗି ବହୁତ ସୁନ୍ଦର ଆର ଗୋଟେ ବହୁତ ଜୟଫୁଲ୍ ଫେଷ୍ଟିଭାଲ୍ ଫର ଅଲ୍। ରାଧା କୃଷ୍ଣ ସବୁ ବନିକି ଆସିଥିଲେ, କିଏ ସୁଦାମା କିଏ ୟଶୋଦା, ସବୁ ବନିକରି ଆସିଥିଲେ। ବହୁତ ଭଲ ଭାବରେ ଆମେ ତାକୁ ସେଲିବ୍ରେଟ୍ କଲୁ। ଛୁଆମାନଙ୍କେ ସ୍ୱିଟ୍ ଚକୋଲେଟ୍ କେକ୍ ଦିଆଗଲା, ବଣ୍ଟନ କରାଗଲା, ବହୁତ ଭଲ ଲାଗ୍ଲା। ଟିଚର୍ସମାନଙ୍କ ରୋଲ୍ ବି ବହୁତ ଭଲ ଭାବରେ ଅଛି ଏଥିରେ, ସେମାନେ ବି ସବୁ ନିଜେ ଗୋଟେ ଯଶୋଦା ମା ବନିକରି ଆସିଥିଲେ, ଦେଖିକରି ବହୁତ ଭଲ ଲାଗ୍ଲା। ଏହି ଉତ୍ସବରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ମିଶ୍ର, ଭିକ୍ଟୋରିଆ ନାଗ, ସବିନା ଖାନ, ସୋନାଲି ମଲ୍ଲିକ, ସୁଜତା ଦୋରା, ପ୍ରିୟଙ୍କା ଦୀପ, ଲକ୍ଷ୍ମୀ ମହାନନ୍ଦ, ଜ୍ୟୋତିମୟୀ ଦୀପ, ରେଣୁକା ପଟେଲ, ସୁସ୍ମିତା ଭୋଇ ତଥା ବିଦ୍ୟାଳୟର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ଶେଲମାଙ୍କ ରିପୋର୍ଟ, ଉତ୍କଳ ଖବର।